ଏଇଟା ଆପଣ ଦେଖିପାରୁଥିବେ, ଏଇଟା ଗୋଟେ ରୁଦ୍ରାକ୍ଷ ଫଳ। ଏର ଚୋପା ଅଛି, ଏ ରୁଦ୍ରାକ୍ଷଟା ପୁରା ପାଚି ଯାଇଛି। ଏଇଟାକୁ ବର୍ତ୍ତମାନ ମୁଁ ଛଡ଼େଇକି ଦେଖିବି ଏଇଟା କେତେ ମୁଖୀ ରୁଦ୍ରାକ୍ଷ।
ଏଇଟା ଗୋଟେ ପାଞ୍ଚମୁଖୀ ରୁଦ୍ରାକ୍ଷ। ଆପଣ ଦେଖିପାରୁଥିବେ 1 2 3 4 5 ପାଞ୍ଚଟା ମୁଁ ଏବେ ଜଣାପଡ଼ୁଛି। ଆଉ ଟିକେ ପରିଷ୍କାର କରିଦେଲା ପରେ କ୍ଲିଅରଲି ଫେସ୍ ଗୁଡ଼ାକ ଦେଖାଯିବ। ଏଇପଟେ ବି ଆପଣ ଦେଖିପାରୁଥିବେ ଏଇଠି ବି ପରିଷ୍କାର ଦେଖାଯାଉଛି। ଏଠି ପାଞ୍ଚଟା ମୁଖ ଅଛି, ତ ଏଇଟା ଗୋଟେ ପାଞ୍ଚମୁଖୀ ରୁଦ୍ରାକ୍ଷ। ଏଇଠି ଆପଣ ଦେଖନ୍ତୁ, ଏଠି ପାଞ୍ଚଟା ମୁଖ ଜଣାପଡ଼ୁଛି କ୍ଲିଅରଲି। 1 2 3 4 5 1 2 3 4 5। ତ ଏଇଟା ଗୋଟେ ପଞ୍ଚମୁଖୀ ରୁଦ୍ରାକ୍ଷ। ତ ଅଧିକ ଜାଣିବା ପାଇଁ ଆମର ୱେବସାଇଟ୍କୁ ଲଗ୍ଇନ୍ କରନ୍ତୁ lingarajrudraksha.in।